ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଓଡ଼ିଶା ପୋଲିସ ଏସ୍ଆଇ ଆପ୍ଲାଏ କରିବା ପାଇଁ କେଉଁ କେଉଁ ଡକୁମେଣ୍ଟ ଦରକାର, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। First, recent colour passport size photograph, signature, thumb impression। Caste certificate ସେଇମାନଙ୍କ ଦରକାର ଯେଉଁମାନେ ଏସ୍ ସି, ଏସ୍ ଟି କିମ୍ବା ଏସ୍ ଇ ବି ସି କ୍ୟାଟେଗୋରୀର ହୋଇଥିବେ। ମନେ ରଖନ୍ତୁ, ଏସ୍ ଇ ବି ସି ଆଉ ଓ ବି ସି ସାର୍ଟିଫିକେଟ୍ କମ୍ପ୍ଲିଟଲି ଅଲଗା। ଯଦି ଆପଣଙ୍କ ପାଖରେ ଏସ୍ ଇ ବି ସି ସାର୍ଟିଫିକେଟ୍ ନାହିଁ, ଓ ବି ସି ସାର୍ଟିଫିକେଟ୍ ଅଛି, ତେବେ ଆପଣମାନେ ୟୁଆର୍ରେ ଆପ୍ଲାଏ କରନ୍ତୁ, ନହେଲେ ରିଜେକ୍ଟ ହେଇଯିବ। ଡେଟ୍ ଅଫ୍ ବାର୍ଥ ପାଇଁ 10th certificate ଦରକାର। ଯେକୌଣସି ଡିସିପ୍ଲିନ୍ର bachelor certificate or graduation certificate ଦରକାର। ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ ଆଇଡେଣ୍ଟିଟି କାର୍ଡ଼, ଡିସଚାର୍ଜ ସାର୍ଟିଫିକେଟ୍ ଦରକାର। ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ସ୍ପୋର୍ଟସ୍ ଆଇଡି, ଯେଉଁଟା Director of Sports and Youth Services Department, Government of Odisha ଦ୍ୱାରା ଇସ୍ୟୁ ହୋଇଥିବ। ଯେଉଁମାନେ ଓଡ଼ିଆ ମିଡ଼ିୟମର ନୁହଁ, ଓଡ଼ିଆ ଲାଙ୍ଗୁଏଜ୍ ସାର୍ଟିଫିକେଟ୍ ସେଇମାନଙ୍କର ଦରକାର। ଆଉ ଯେଉଁମାନେ ଓଡ଼ିଆ ମିଡ଼ିୟମର ଷ୍ଟୁଡ଼େଣ୍ଟ, ସେମାନଙ୍କର କିଛି ଦରକାର ନାହିଁ। 10th certificate ହିଁ ଓଡ଼ିଆ ମିଡ଼ିୟମ ସାର୍ଟିଫିକେଟ୍। ଆଉ ଆପଣଙ୍କର ଆଧାର କାର୍ଡ଼ ଓ ତା'ର ସାଇଡ଼୍ରେ ଆପଣଙ୍କର କଲର୍ ଫଟୋଗ୍ରାଫ ଥିବା ବି ଦରକାର। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ତାଙ୍କ ପାଇଁ ଏନ୍ ଓ ସି ଦରକାର। ଯଦି ଆପଣଙ୍କ ପାଖରେ ଏନ୍ ସି ସି ସାର୍ଟିଫିକେଟ୍ ଅଛି, ସେଇଟା ମଧ୍ୟ ଦରକାର ପଡ଼େ ୱେଟେଜ୍ ମାର୍କ ପାଇଁ। ଯଦି ଆପଣ ଟ୍ରାନ୍ସଜେଣ୍ଡର ହୋଇଥିବେ, ତେବେ ଆପଣଙ୍କର ସାର୍ଟିଫିକେଟ୍ ଅଫ୍ ଆଇଡେଣ୍ଟିଟି, ଯେଉଁଟା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଇସ୍ୟୁ କରିଥିବେ, ସେଇଟା ଦରକାର। ଆପ୍ଲାଏ ବେଳେ ଯଦି ଅଲଗା ସାର୍ଟିଫିକେଟ୍ ଦରକାର ପଡ଼େ, ତେବେ ପୋର୍ଟାଲରେ ମେନସନ୍ ରହିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।